ଜୁହାର ମା ସମଲେଇ। ଆଜି ଆମେ ବୁଲିଯିମା ମହାନଦୀ କୂଳ ସୁବର୍ଣ୍ଣପୁର ମନ୍ଦିର ମାଳିନୀ ସୁବର୍ଣ୍ଣପୁର। ଦେଖନ୍ତୁ, ଏହା ହେଉଛି ସୁବର୍ଣ୍ଣପୁରର ଅନେକ ମନ୍ଦିର ସୁରେଶ୍ୱରୀ, ଯାହାକୁ ଆମେ କହିଛୁ ସୋନପ୍ରିୟା ଭାଷାରେ ସୁରସୁରୀ, ସୁବର୍ଣ୍ଣମେରୁ ମନ୍ଦିର, ମହାଦେବ ମନ୍ଦିର, ହନୁମାନଜୀ ମନ୍ଦିର ନଦୀ କୂଳରେ ଅବସ୍ଥିତ ମହାଦେବ ମନ୍ଦିର, ଅନେକ ଜିନିଷ ଅଛି। ଦେଖୁନ୍, ମହାନଦୀ କେ ଯାଉନ୍, ନୌକା ବିହାର କରୁନ୍, ବହୁତ ଜିନିଷ ମହାନଦୀ କୂଳରେ ଥିବାର୍ ଲାଗି ବହୁତ ଖୁସି ଲାଗ୍ସି ଯିବାର୍ ଲାଗି। ସୁବର୍ଣ୍ଣପୁରରେ ଅନେକ ଜିନିଷ ପ୍ରସିଦ୍ଧ, ମଲ୍ଲି ଫୁଲ ପ୍ରସିଦ୍ଧ, ମହାନଦୀ ପ୍ରସିଦ୍ଧ, ମନ୍ଦିର ମାନ ପ୍ରସିଦ୍ଧ। ସୁବର୍ଣ୍ଣପୁର ଏକ ଡିଷ୍ଟ୍ରିକ୍ଟ, ବହୁତ ସୁନ୍ଦର ଜାଗା। ଆସୁନ୍, ବୁଲି ଯାଉନ୍, ଦେଖୁନ୍, ଦର୍ଶନ କରି ଯାଉନ୍। ଆମର୍ ନିଜର ଆଖେ ପାଖେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆମେ ବହୁତ ପଇସା ଖର୍ଚ୍ଚା କରିକିରି ବହୁତ ଦୂରିଆ ଯାଉଛୁଁ, ହଇରାଣ ବି ହେଉଛୁଁ। ପହେଲା ନିଜର ଜାଗା ଜିନିଷ ଗୁଡ଼ାକ ଦେଖୁନ୍, ବାହାରକେ ବି ଯାଉନ୍, କିଛି ନାହିଁ, ପହେଲା ନିଜର ଜାଗା ଦେଖୁନ୍। ଆମକୁ ଯଦି କିଏ ପଚାରେ ସୋନପୁର ଡିଷ୍ଟ୍ରିକ୍ଟ କାଏଁଥିର୍ ଲାଗି ପ୍ରସିଦ୍ଧ, ଆମେ କହି ବି ନାଇଁ ପାରୁଁ। ମନ୍ଦିର ମାଳିନୀ ସୁବର୍ଣ୍ଣପୁର। ଜୁହାର ମା ସୁରସୁରୀ। ମାରବ ଟିକେ ମୁଇଁ ଜୁହାଟେ କରସି। ଇଆଡ଼େ ମୁଁ ଗଲ ଗଲେ ଠିକ୍ କଥା ଇଆଡ଼େ ହାତ ଯୋଡ଼ି ତ ନା ହେଲା। ଧର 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 ଭିଡ଼ିଓ ଚାଲିଛି, ମତେ ଦେଖ ଟିକେ ମନେ ଅଛି। ହଁ ମୂର୍ତ୍ତି ବି ଆସବା, ଏନ୍ତା ଇଆଡ଼ୁ ନେବ ବୋଲେ ସିନା ହୋ, ମୂର୍ତ୍ତି ବି ଏନ୍ତା ଆସବା। ଆଉ ଇଏ ସବୁଆଡ଼େ ଦେଖେଇ ଦେଉଛେ ଟିକେ ଦାଦା ମହାନଦୀ। ଦେଖ परमेश्वर। ओम नमः शिवाय, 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 ओम नमः शिवाय।